ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବିନା ପିଆଜ ରସୁଣ ପୋଟଳ ଆଳୁ ଖୁର୍ମା କରୁଛି। ପ୍ରଥମେ ତେଲ ନେଲି, ତାପରେ ଦୁଇଟା ଗୁଜୁରାତି, ଅନାସୀ ଫୁଲ, ଡାଲଚିନି ଆଉ ଜିରା ନେଲି। ତାପରେ କ୍ୟାପ୍ସିକମ୍କୁ ଟିକେ ତେଲରେ ଭାଜିଦେବା। କ୍ୟାପ୍ସିକମ୍ଟା ଭଲରେ ଭାଜି ହେଇସାରିଲା ପରେ ମୁଁ କାଜୁ, ଚାରମଗଜ ଆଉ ଟମାଟୋର ପେଷ୍ଟ କରିଥିଲି, ଟମାଟୋ ଅଦା ବି, ସେ ପେଷ୍ଟକୁ ଆଡ଼୍ କଲି। ସେଟା ଭାଜି ହେଇସାରିଲା ପରେ ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଡ଼୍ କଲି। ଭଲରେ କଷି ସାରିଲା ପରେ ପୋଟଳକୁ ଛାଣିକି ରଖିଥିଲି, ଆଡ଼୍ କଲି। ପୋଟଳକୁ ପୁଣି କଷିବା ଭଲ ଭାବରେ। କିଛି ସମୟ ପରେ ଆଳୁ ସିଝାକୁ ଆଡ଼୍ କରିଦେବା। ମୁଁ ଆଳୁ ସିଝେଇକି ରଖିଥିଲି, ଆପଣମାନେ ଛାଣିକି ବି ଆଡ଼୍ କରିପାରିବେ। ଭଲରେ ସିଝିଲା ପର୍ଯ୍ୟନ୍ତ ପୋଟଳଟି ଆମେ ଘୋଡ଼େଇ ଘୋଡ଼େଇ କରିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପୋଟଳ ଆଳୁର ଖୁର୍ମା।